ବୀଣା ନିଜ ଛୁଆକୁ କନ୍ଦେଇ ସବୁ ଦୋଷ ଗୌରୀ ଉପରେ ଲଦିଦବ ଆଉ ସମସ୍ତଙ୍କ ସାମ୍ନାରେ ଗୌରୀର ଅପମାନ କରିଥିବ। ଗୌରୀ କହିବେ, ବୀଣା ତୁ କେମିତି ଭାବି ପାରୁଛୁ ତୋର ଏଇ ଛୁଆଟା ଉପରେ ମୁଁ ଜଳିବି, ତୋ ଛୁଆ ପାଇଁ ମୁଁ ଜୀବନ ଦେଇପାରେ। ବୀଣା ବୀଣା କହିବ, ଜୀବନ ଦେଇପାର? ଯାଅ ମୋ ଏ ଫାଲତୁ କଥା ଆଉ କାହାକୁ ଶୁଣେଇବ। ଯୋଉ ଛୁଆକୁ ତମେ କେବେ କୋଳରେ ଧରିନ, ତା କାନ୍ଦ ଶୁଣିନ, ତା ବିଷୟରେ ପଦେ ଶୁଣିକି ତମକୁ ଏତେ କଷ୍ଟ ହଉଛି, ସହି ପାରୁନ ତମେ, ଆଉ ମୋ ସାମ୍ନାରେ ମୋ ଛୁଆକୁ ତମେ ଆଘାତ ଦବ, ଆଉ ମୁଁ ଚୁପ ହେଇ ସବୁ ସହିଯିବି। ଆଉ ସେଠି ମାଧବୀ ଆସି କହିବ, ଆରେ ବା ବୀଣା ପୁରା ଜମେଇ ଦଉଛି। ଏ ଦି ଜଣଙ୍କ ଭିତରେ ଯୋଉ ଲଢେଇ ଚାଲିଲାନି ନା, ୟାକୁ ମୁଁ ଆହୁରି ବଢେଇ ଦେବି। ଆରେ ଏ ଦି ଜଣ ଯାକ ହାତାହାତି ହେବେ। ବୀଣା ଜରିଆରେ ଗୌରୀର ମୁହଁକୁ ମୁଁ ଭାଙ୍ଗିଦେବି। ଏ ଗୌରୀ ଯୋଉ ମତେ ଟେନସନ ଦେଇଛି, ବୀଣା ଜରିଆରେ ମୁଁ ତାକୁ ଚାରିଗୁଣା କରିକି ସୁଝିବି। ଗୌରୀ କହିବେ, ବିଶ୍ୱାସ କର ବୀଣା, ମୁଁ ତୋ ଛୁଆର କିଛି ବି କରିନି, ବରଂ ସେ କାନ୍ଦୁଥିଲା ମୁଁ ତାକୁ ତୁନି କରିବାକୁ ଚେଷ୍ଟା କରୁଥିଲି। ଆଉ ସେପଟେ ମାଧବୀ କହିବ, ଝିଅକୁ ଖୋଜି ପାଇବାର ଯନ୍ତ୍ରଣା କେଦାରକୁ ଅଥୟ କରୁଥିବ ବିକୁ। ସିଏ ଆଦୌ ଚୁପ ହେଇକି ରହିବନି। ବିକୁ କହିବ, ମୁଁ କଣ ଜାଣିନି ଦିଦି, କିନ୍ତୁ ମହାକାଳ ବାବା। ମାଧବୀ କହିବ, ମହାକାଳ ବାବା ଯାହା ବି କୁହନ୍ତୁ, ମୋର ସେଥିରେ କିଛି ବି ଯାଇ ଆସି ନାହିଁ, କିନ୍ତୁ ଶ୍ରାବଣ ମାସ ସରିବା ପୂର୍ବରୁ ମୋ ହାତରେ ଟାଇମ ନାହିଁ। କେଦାରକୁ ମରିବାକୁ ପଡିବ, ବୁଝିଲୁ? ବିକୁ କହିବ, ଆଲୋ ଦିଦି, ତୁ ପା ନିଜେ କହୁଥିଲୁ ଭୁଲ ଫୁଲ କରିପାରିବୁନି ଆଉ ମାର ଧର ଧନ୍ଦାରେ ପଶିବୁନି ବୋଲି। ମାଧବୀ କହିବ, ଆରେ ହଁ ସେତେବେଳେ ମୁଁ କହୁଥିଲି, କିନ୍ତୁ ଏବେକା କଥା ପୁରାପୁରି ଅଲଗା। ଆଉ ମୋ କାମ ପାଇଁ ଯଦି ଲାଶ ଗଦା କରିବାକୁ ପଡେ, ମୁଁ ସେଥିରେ ପଛଘୁଞ୍ଚା ଜମା ବି ଦେବିନି। ତୁ କଣ ଭାବୁଛୁ ବୀଣାଟା ମୋର ଅତି ଗେହ୍ଲେଇ? ମୁଁ ତାକୁ ବହୁତ ଭଲ ପାଏ। ଯାହା ମୋ ଥରେ ଖାଲି ମୋ ହାତକୁ ପଇସା ଆସିଯାଉ, ତାପରେ ମୁଁ ସେ ବୀଣା କାମ ବି ଶେଷ କରିଦେବି। ଆଉ ସେପଟେ ଗୌରୀ କାଉଡିଆ ହେଇ ଜଳ ନେଇକି ଯିବା ପାଇଁ ପିଇସି ମାକୁ କହିଥିବେ, କିନ୍ତୁ ପିଇସି ମା ଜମା ବି ରାଜି ହଉନଥିବେ। ଗୌରୀ କହିବେ, ପିଇସି ମା ମୁଁ ମା ହେଇଛି, ସେଥିପାଇଁ ତ ମୁଁ ପାରିବି। ମୋ ଝିଅକୁ ଘରକୁ ଫେରେଇ ଆଣିବାର ମାନସିକ ନେଇ, ଆଉ ତା ସାଙ୍ଗକୁ କେଦାରଙ୍କ ସ୍ୱାସ୍ଥ୍ୟ କେମିତି ଭଲ ରହିବ ସେଥିପାଇଁ। ସ୍ୱପ୍ନା କବି, ଦିଦି କିନ୍ତୁ ତମେ ଏ ବିଷୟରେ କେଦାର ଭାଇଙ୍କ ସାଙ୍ଗରେ କଥା ହୁଅ। ଗୌରୀ କବି, ନାଇଁ ନାଇଁ, କେଦାରଙ୍କୁ କିଛି ବି ଜଣେଇବୁନି। ସିଏ ଯଦି ଜାଣନ୍ତି, ସିଏ ବି ପିଇସି ମାଙ୍କ ଭଳି ମୋ ଚିନ୍ତାରେ ରହିବେ, ମତେ ଯିବାକୁ ଦେବେନି। ଏହାପରେ ଗୌରୀ ପିଇସି ମାଙ୍କ ସାମ୍ନାରେ ହାତ ଯୋଡି ରିକ୍ୱେଷ୍ଟ କଲା ପରେ ହିଁ ପିଇସି ମା ରାଜି ହେଇଥିବେ। ସ୍ୱପ୍ନା କବି, ପିଇସି ମା ମୁଁ ବି ଗୌରୀ ଦିଦିଙ୍କ ସାଙ୍ଗରେ ଯିବି, ଖାଲି ବାଟରେ ମୁଁ ତାଙ୍କର ଯତ୍ନ ନେବି। ଆମେ ଦି ଜଣ ମିଶିକି ଏ ଯାତ୍ରା ପୁରା କରିବୁ।